ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଯାଇଛି, ଯେଉଁଠାରେ କି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ କେତୋଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲା ଗୁଡ଼ିକରେ ଆଜି ସନ୍ଧ୍ୟାରେ ଘଡ଼ଘଡ଼ି ସହ ବର୍ଷା ହେବା ସହ ଅନେକ ମାତ୍ରାରେ ପବନ ବହିବାର ସମ୍ଭାବନା ଅଛି ଏବଂ ସେହି ଅଞ୍ଚଳରେ ବଜ୍ରପାତର ମଧ୍ୟ ସମ୍ଭାବନା ଅଛି। ତ ଆସନ୍ତୁ ଜାଣିନେବା କେଉଁ କେଉଁ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହି ଖବରଟିକୁ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ବର୍ତ୍ତମାନ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ପାଞ୍ଚଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତ ଆସନ୍ତୁ ଜାଣିବା ସେ ପାଞ୍ଚଟି ଜିଲ୍ଲାର ନାମ କ'ଣ। ସର୍ବପ୍ରଥମରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଏହି ପାଞ୍ଚଟି ଜିଲ୍ଲା ପାଇଁ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ଦେଖାଯିବାରୁ ଏହିସବୁ ଜିଲ୍ଲାଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ସୂଚନା ଅନୁସାରେ ଏହିସବୁ ଜିଲ୍ଲାଗୁଡ଼ିକରେ ଘଣ୍ଟାପ୍ରତି ପବନର ବେଗ 60-70 କିଲୋମିଟର ବହିବା ସହ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ଯଦି ଆପଣମାନେ ଏହି ଅଞ୍ଚଳର ଅଛନ୍ତି ତାହେଲେ ଆପଣମାନେ ସାବଧାନ ହୋଇଯାଆନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ସତର୍କ ରହିପାରିବେ। ତ ଦେଖାହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।